ମେନ୍ ଟପିକ୍ କହୁଛି କି ଆମ ହ୍ୟୁମାନ ସାଗର ଉପରେ ସବୁ ଏବେ ଚାଲିଛି। ମୁଁ ସେବେଠୁ ଭାଇ, ସିଏ ଯେତେବେଳେ ବଞ୍ଚିଥିଲା ତାକୁ ଦୁଆ ସବୁ କର, ତମର ସେଇ ଗୋଟିଏ ଜିନିଷ ଚାଲିଲା। ସେ ଯଦି ତା ଦେହ ବି ଖରାପ ହେଇଯିବ, ତମେ କହିବ ସେ ଗଞ୍ଜେଇ। ଯଦି ତମେ ସେ କିଛି ଗୀତ ଗାଇ ନ ପାରିବ, ତମେ କହିବ ସେ ଠିକ ଅଛି, ସେ ମଦ ପିଉଥିଲା। କ'ଣ ପାଇଁ ପିଉଥିଲା? ଯାହା ବି ତା ଲାଇଫରେ କଲା, ସିଏ ଓଡ଼ିଶା ପାଇଁ ଯେତିକି ବି 80% ଓଡ଼ିଶାର ଗୀତ ଯଦି କିଛି ହିଟ୍ ହେଇଛି, ସେଇଟା ହ୍ୟୁମାନ ସାଗର। ସେଇଟା ତ ଜାଣିଛ ନା? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ ସକାଳୁ ଉଠୁ ଉଠୁ ଟିକେ ଆରମ୍ଭ କରିଦେଇଛି। ନିଦ ଭାଙ୍ଗିନି, କିନ୍ତୁ ମାଇଁ ଆମକୁ ଗୋଟା ଥଣ୍ଡା ଗ୍ଲାସ୍ ଧରେଇ ଦେଇ ସାରିଲେଣି। ଆଉ ଏଇଟା ଡାଡି ଦେଖିଲା ପରେ ସୋଦାଟା ହବ ମାଇଁଙ୍କ ଉପରେ, ମୁଁ ଜାଣିଛି। ତାପରେ ଆମ ମାମୁଁ ଖାଇକି ରେଡି ହେଇଗଲାଣି, ବାହାରିବ ତା ସାଇଟ୍ ଉପରକୁ। ଆଉ ଏଠୁ ବାହାରିକି ତ ଫାଇନାଲି ନଗା ଦେଇକି ଟିକେ ପଳେଇ ଆସିଲି ଚୁଟି ଦାଢ଼ି କାଟିବାକୁ। ବହୁତ ଅଖାଡ଼ୁଆ ଲାଗିଲାଣି, ମାସେ ଖଣ୍ଡେ ହେଲାଣି ଆଉ କାଟିନି। ଆଉ ଏଇ ଯେଉଁ ଗାଡ଼ିରେ ଆସିଛୁ, ସେ ଗାଡ଼ିର ଯଦି କ'ଣ ଗୋଟେ ଠିକ୍ ଅଛି, ସେଇଟା ହେଉଛି ଖାଲି ବ୍ରେକ୍। ଆଉ ଗାଡ଼ିରେ ନା କିଛି ଅଛି ନା କିଛି, ମାନେ ମାନେ ବୋଧେ ଦେଢ଼ ବର୍ଷରେ ଥରେ ଷ୍ଟାର୍ଟ ହୁଏ। ବହୁତ କଷ୍ଟରେ ଷ୍ଟାର୍ଟ ମ୍ୟାଟ୍ କରିକି ଆସିଲୁ, ହେଲା। ଆଉ ଇଏ ହେଉଛି ସାନ ଭାଇ, ଆର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ମହାବୀର ବ୍ଲଗ୍, ହେଲା। ତ ଟିକେ ଚୁଟି ଫୁଟି କାଟିକି ଆସିଲା ପରେ ଗାଧେଇ ପାଧେଇ ବାହାରି ଯିବା। ଆଉ ଭାଇ, ଚୁଟି କାଟିକି ପଳେଇ ଆସିଲି। ବାଳଟାକୁ ପୁରା ବାଳ ଭଳିଆ କାଟି ଦେଇ समझ रहे हो? समझ रहे हो आप? समझ रहे हो? ଶଳା କେମିତି ଲାଗୁଛି ଜଣା ପଡୁ। କିନ୍ତୁ ଗୋଟେ ଫାଇଦା ହେଲା, ୟୁଟ୍ୟୁବର ସିଏ ଭାବୁଛନ୍ତି ବୋଧେ ମୁଁ ବଡ଼ ୟୁଟ୍ୟୁବର, ହେଲା। ମତେ ଚୁଟି ୱାଶ, ସେରମ୍ ଫେରମ୍ ମାଗଣା କରିଦେଲା ପୁରା। ଭାଇ ଭାଇ କହି ମାଗଣା କରି ପକେଇଲା। ଆଉ ହଉ, ସେ ଯାହା ଚୁଟି କାଟୁଛି କାଟୁ। ଚୁଟି ୱାଶଟା କରିନଥିଲି ବୋଧେ ମାସେ ହେଲାଣି, ସିଏ ତ ହେଇଗଲା। ଆଉ ଆଉ ପୁଣି ଚାଲିଲୁ ଘରକୁ। ତ ଭାଇ, ସେତେବେଳୁ ଗାଧେଇ ପାଧେଇ ଟିକେ ନିଦ ହେଇଯାଇଥିଲା ବଢ଼ିଆ କି, ତ ଶୋଇ ଶୋଇ ଉଠିଲି। ଏବେ ଟିକେ ଏମିତି ବାସ୍ ବୁଲିବାକୁ ଟିକେ ବାହାରକୁ ପଳେଇ ଆସିଲୁ। ବଟ୍ ଆଜି ମୁଁ ଅଲଗା କେଉଁ ଟପିକ୍ରେ କହିବିନି। ଆଜି ମୋର ମେନ୍ ଟପିକ୍ କହୁଛି କି ଏ ଯେଉଁ ଆମ ହ୍ୟୁମାନ ସାଗର ଉପରେ ସବୁ ଏବେ ଚାଲିଛି। ମୁଁ ସେବେଠୁ ସେଇଟା କହିବି କହିବି ବୋଲି ଏବେ ଯେ ମୁଁ କହିନଥିଲି କି ଭାଇ, ସିଏ ଯେତେବେଳେ ବଞ୍ଚିଥିଲା ତାକୁ ତମେ ଗଞ୍ଜଡ଼ିଆ, ମଦୁଆ ସବୁ କହିଲ। ତମର ସେଇ ଗୋଟିଏ ଜିନିଷ ଚାଲିଲା। ସେ ଯଦି ତା ଦେହ ବି ଖରାପ ହେଇଯିବ, ତମେ କହିବ ସେ ଗଞ୍ଜେଇ ଟାଣି ଦେଇ ଯାଇଛି। ଯଦି ସେ ତମେ ସେ କିଛି ଗୀତ ଗାଇ ନ ପାରିବ, ତମେ କହିବ ସେ ମଦ ପିଇ ଦେଇ ଆସିଛି। ଠିକ ଅଛି, ସେ ମଦ ପିଉଥିଲା। କ'ଣ ପାଇଁ ପିଉଥିଲା? ତା ମା, ତା ବାପା, ତା ସ୍ତ୍ରୀ ସମସ୍ତଙ୍କ ଟେନସନରେ ସେ ପିଉଥିଲା। ଫାର୍ଷ୍ଟ ଅଫ୍ ଅଲ୍, ସେ ଯୁଆଡ଼େ ବି ଯାଏ ତାର ଗୋଟିଏ ଟପିକ୍ ଥାଏ କି ମୋ ବାପା ଭାଇ ଏ ଦୁନିଆରେ ନାହାନ୍ତି। ଇଆଡ଼େ ତା ମାମା ତାକୁ ଏତେ ସପୋର୍ଟ କରୁନାହାନ୍ତି, ତା ପାଖରେ ପ୍ରାୟ ରୁହନ୍ତିନି। ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲା, ତା ଝିଅକୁ ଦେଖା କରିବାକୁ ବି ସମୟ ଦେଲାନି। ତ ସିଏ ସବୁବେଳେ ଟେନସନରେ ରହି ରହି ପିଇଲା। କିନ୍ତୁ ତମେ ଛାଡ଼, ସିଏ ଯାହା ବି ତା ଲାଇଫରେ କଲା, ସିଏ ଓଡ଼ିଶା ପାଇଁ ଯେତିକି ବି ଗୀତ ଗାଇଛି, 80% ଓଡ଼ିଶାର ଗୀତ ଯଦି କିଛି ହିଟ୍ ହେଇଛି, ସେଇଟା ହ୍ୟୁମାନ ସାଗର। ସେଇଟା ତ ଜାଣିଛ ନା? ତ ଆମେ କ୍ରିଟିସାଇଜ ମଲା ଯାଇ କଲେ, ମିନିମମ୍ ମଲା ପରେ ତ କ୍ରିଟିସାଇଜ କରିବାନି ନା? ତ ମୋ ହିସାବରେ ତ ମୁଁ କହିବି, ଯେଉଁମାନେ ସମସ୍ତେ ଏବେ ଲଢୁଛନ୍ତି କ'ଣ ପାଇଁ, ସେଇଟା ହେଉଛି ପଇସା। ହ୍ୟୁମାନ ସାଗର ଯେତେକ ପଇସା କିଏ ନବ? ମୁଁ ତ କହିବି ସମସ୍ତଙ୍କ ଦୋଷ ଅଛି। ତା ମାଆର ବି ଦୋଷ ଅଛି, ତା ସ୍ତ୍ରୀର ବି ଦୋଷ ଅଛି, ତା ସୁପରଭାଇଜର ବି ଯିଏ ତାର ବୁଝାବୁଝି କରୁଥିଲା ତାର ବି ଦୋଷ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ତୁ କ'ଣ ପାଇଁ, ତୋର କ'ଣ ଗଲୁ ହଉଥିଲା? ତୁ କାହିଁକି ତା ମାଆକୁ ଶୋଧୁଥିଲୁ? ଆଉ ଯେତେବେଳେ ସିଏ ମେଡିକାଲରେ ଥିଲା, ସେତେବେଳେ କ'ଣ କେହି ଆସିପାରୁନଥିଲେ ତାକୁ ଦେଖା କରିବାକୁ? ନା ତା ମା ଆସିଛି, ନା ତା ସ୍ତ୍ରୀ ଆସିଛି। କ'ଣ ଏମିତି କେହି ନ୍ୟୁଜ୍ ଫ୍ୟୁଜ୍ ସବୁଆଡ଼େ ବାହାରିଲା, ଏମିତି କେହି ଜାଣିପାରିଲାନି? ତ ଏଇ ଭୁଲ ସମସ୍ତଙ୍କର। ତ ଆମେ ସେ ଭୁଲକୁ ଏବେ ନ ଉଠେଇକି, ମୋ ହିସାବରେ ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାକୁ ଗୋଟେ ମାନେ ମିନିମମ୍ ଶ୍ରଦ୍ଧାଞ୍ଜଳିଟା ବି ଭଲସେ ଦେବା ଦରକାର। ସେତିକି ବି ଦେଇନାହାନ୍ତି। ତ ସେତେ ସେଦିନଠୁ ଲଢ଼ାଲଢ଼ି ଚାଲିଛି, କିଏ ଇଏ ତାକୁ ମାରିଦେଲା, ସିଏ ତାକୁ ମାରିଦେଲା। ଆଗେ ଶ୍ରଦ୍ଧାଞ୍ଜଳିଟା ଭଲସେ ଦିଅ। ଖାଲି ପଇସା ଖାଇବି ଏସବୁ କିଛି ନାହିଁ। ସେ କେହି ତାକୁ ଭଲ ପାଉନାହାନ୍ତି ବୋଲି ଆସିନାହାନ୍ତି, ସମସ୍ତେ ତା ପଇସା ଲୋଭରେ ଆସିଛନ୍ତି ଭାଇ। ତ ଭାଇ, ସେ ଗୋଟାଏ ଜିନିଷ କହିଦେଇ ଗଲା କି ଭାଇ, ପଇସା ଥାଉ କି ତମର ଫେମ୍ ଥାଉ, ଯଦି ତମେ ତମ ମନୋବଳ ଠିକ ରଖୁନ ନା, ସେ ପଇସା ଫଇସା କିଛି କାମ ଦବନି, ଏମିତି ପିଇ ପିଇ ମରିଯିବ, ହେଲା। ତ ଭାଇ, ନାରୀ ସାଥିରେ ଥିଲେ ବି ସଫଳ ହୁଏ, ନାରୀ ପଳେଇ ଗଲେ ବି ସଫଳ ହୁଏ, କିନ୍ତୁ ତମେ ତା ପାଇଁ ବର୍ବାଦ ହୁଅନି। ଆଉ ମୁଁ ଗୋଟିଏ ଜିନିଷ କହିବି ଭାଇ, ତାକୁ ଆଉ ବଦନାମ କରନି। ତମେ ଯେତିକି କରିବା କଥା କଲ, ହେଲା। ତାକୁ ଏବେ ମିନିମମ୍ ମଲା ପରେ ମିନିମମ୍ ସେତିକି ମାନେ କୁହ କି ସେ ଓଡ଼ିଶା ପାଇଁ କିଛି କରିଛି। ଭାଇ, ମୁଁ ତ କହିବି 85% ଗୀତ ଯଦି ଓଡ଼ିଶାରେ କିଛି ହିଟ୍ ହୁଏ, ସେଇଟା ହ୍ୟୁମାନ ସାଗରର ହେଲା। ସିଏ ଓଡ଼ିଆର ମାନେ କହିବାକୁ ଗଲେ ହୃଦୟ ଭଙ୍ଗାଙ୍କର ସମସ୍ତଙ୍କର ଟପ୍ ଲିଷ୍ଟରେ ଥାଏ ହ୍ୟୁମାନ ସାଗର। ତ ଭାଇ, ଏତିକି ତ ମୁଁ କହିବି ଭାଇ, ତମେ ଯାହା କରୁଛ କର, କିଛି ଦିନ ୱେଟ୍ କର, ତାର ଟିକେ ଭଲସେ 11 କ୍ରିୟା ତ ମିନିମମ୍ କରିବାକୁ ଦିଅ। ଆଉ ତା ମା ଯାହା କହୁଛି କହୁ କି ତା ଭଉଣୀ ଯାହା କହୁଛି କହୁ କି ତା ଯୋଉମାନେ ଆସୁଛନ୍ତି, ତମେ ତମେ ତମର ସର୍ଟ ଆଉଟ୍ କର, ତମେ ଜେଲ୍ ହୁଅ, କେସ୍ କର, ଯାହା କରୁଛ କର। କିନ୍ତୁ ଏ ଯୋଉ ମିଛ କାନ୍ଦଣା, କୁମ୍ଭୀର କାନ୍ଦଣା, ସମସ୍ତେ ଏବେ କାନ୍ଦୁଛନ୍ତି, ସେଗୁଡ଼ା ଭାଇ ଆମର ତାକୁ ଦରକାର ନାହିଁ। ଆମେ ସବୁ ଜାଣିପାରୁଛୁ, ବାସ୍ ଆମେ କହିବାକୁ ଚାହୁଁନୁ ହେଲା। ତ ଭାଇ, ଯୋଉଟା ଯାହାକୁ ଠିକ ଲାଗୁଛି କରୁ। କିନ୍ତୁ ମୁଁ ଏବେ ପାଇଁ ଯୋଉମାନେ ତା ହ୍ୟୁମାନ ସାଗରକୁ ଏବେ ବି ଗାଳି କରୁଛନ୍ତି, ମୁଁ କିଛିଟା ଭିଡ଼ିଓ ଦେଖୁଛି, ଦୟାକରି ହାତ ଯୋଡୁଛି, ସେସବୁ କର ନାହିଁ ଭାଇ। ଗ୍ରେଟ୍ ସିଙ୍ଗର ଥିଲା ଭାଇ, ଗ୍ରେଟ୍ ସିଙ୍ଗର ଥିଲା। ଏତିକି କହିକି ଭାଇ ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରୁଛି। ଆଜି ଆଉ ଭଲ ବି ଲାଗୁନି। ଆଉ ଏଗୁଡ଼ା ସବୁ ମୁଁ ସେବେଠୁ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଏସବୁରେ ଟପିକ୍ରେ ପଶିବାକୁ ଚାହୁଁନଥିଲି। ମୁଁ ମୋ ନର୍ମାଲ ବ୍ଲଗ୍ ରୋଷ୍ଟିଂରେ ରହିଥାନ୍ତି। ବଟ୍ ସବୁଆଡ଼ୁ ଦେଖିଲା ବେଳକୁ ହ୍ୟୁମାନ ସାଗରକୁ ଆଜି ଯାଏଁ ବି ଏବେ ତା ଭିଡ଼ିଓ ସବୁ ଭାଇରାଲ ହେଇ ଚାଲିଛି, ତା ଗୀତ ସବୁ ଭାଇରାଲ ହେଇ ଚାଲିଛି ସେ ମଲା ପରେ। କିନ୍ତୁ ସେତେବେଳେ ଯଦି କିଏ କି କଣ ସେ ଟିକେ ତା ଦେହ ଖରାପ ହେଇକିନା କରିଦବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସେ ଯୋଉ ମ୍ୟାଡମ ଜଣକ କହୁଛନ୍ତି କି ତା ଦେହ ଖରାପ ଥିଲା, ଆମେ ଜାଣିଥିଲୁ, କିନ୍ତୁ ସିଏ ଯେହେତୁ ପଇସା ନେଇଯାଇଥିଲା, ଏଇଟା କରିବାକୁ ପଡିବ, ଏଇଟା ଆମ କଣ୍ଟ୍ରାକ୍ଟରେ ଥାଏ। ଆଉ ତା ବୋଲି କଣ ମରିଗଲେ ବି କରିବ? ଏଗୁଡ଼ା ତ ନଥାଏ ନା। ଆଉ ଯଦି ତମେ ଜାଣିପାରୁଛ ତା ଦେହଟା ଖରାପ, ତାକୁ ଜବରଦସ୍ତି କଲ କଣ ପାଇଁ? ଆରେ ଭାଇ, ସେ ପଇସା ଫେରେଇ ଦେଇଥାନ୍ତା। ଜୀବନଟା ଆଗ ନା ଭାଇ। ଆଉ ଛାଡ଼, ଯାହା ହେଲା ହେଲା, ଏବେ ଯୋଉଠି ଯାଇସାରିଲେଣି, ଆଉ ତାଙ୍କ ବିଷୟରେ ଆମେ କିଛି ଆଲୋଚନା କରି ଲାଭ ନାହିଁ। ଦୟାକରି ଏତିକି ମୁଁ ଅନୁରୋଧ କରୁଛି, ତାକୁ ଆଉ ନିନ୍ଦନି। ଯାହା କଲ କଲ, ତାକୁ ଆଉ ନିନ୍ଦନି। ଟିକେ ଏସବୁ ଟପିକ୍ ଛାଡ଼ିକି ଯାହା ହେଇଛି ତାର ଇନଭେଷ୍ଟିଗେସନ ହଉ। ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ଦରକାର। ସେ ତା ମା ହଉ, ତା ସୁପରଭାଇଜର ହଉ, ତା ବିଏ ହଉ, ଯିଏ ହଉଛି ହଉ, କିନ୍ତୁ ଦଣ୍ଡ ପାଇବା ଦରକାର। ଭାଇ, ରହିଲି ଭାଇ, ଜୟ ଜଗନ୍ନାଥ।